ଓରତି ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକା ପ୍ରଦାନ ଆଜି ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଓରତି ଗ୍ରାମ ପଞ୍ଚାୟତ ଓରତି ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ମହାମାରୀ ଟିକା ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କୁ ପ୍ରଦାନ କରାଯାଇଛି। ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ଟିକା ପାଇଁ ପଞ୍ଜୀକରଣ କରାଯାଇ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ଜନସାଧାରଣମାନଙ୍କୁ ପ୍ରଦାନ କରାଯିବାର ଦୃଶ୍ୟ ଦେଖାଯାଉଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଟୋକନ୍ ସାହାଯ୍ୟରେ ଟିକା ସମସ୍ତେ ନେଉଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଷ୍ଟାଫ୍ମାନେ ବହୁତ ସତର୍କତାର ସହ ଲୋକମାନଙ୍କୁ ବୁଝାଇ ସୁଝାଇ ଟିକା ପ୍ରଦାନ କରୁଥିଲେ। ଧୈର୍ଯ୍ୟ ଧରି ଲାଇନ୍ରେ ଆସି ନେବା ପାଇଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଥିଲେ। ବହୁ ସଂଖ୍ୟାରେ ଲୋକ ସମାଗମ ହୋଇଥିବାରୁ କୌଣସି ଲୋକ ସେଠାରେ ଯେପରି ଅସୁବିଧାରେ ନ ପଡ଼େ ସେଥିପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଟୋକନ୍ ନମ୍ବରଗୁଡ଼ିକୁ ବାରମ୍ବାର ଡାକୁଥିଲେ, ଫଳରେ କେହି ଜଣେ ହେଲେ ଅସୁବିଧା ଭୋଗ କରିନଥିଲେ। ସାଧାରଣ ଜନତା ଓ ସମସ୍ତ ମେଡ଼ିକାଲ କର୍ମଚାରୀ କୋଭିଡ୍ କଟକଣା ନିୟମ ମାନି ସମସ୍ତଙ୍କୁ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଥିଲା। ନିଶ୍ଚିନ୍ତ କୋଇଲରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଇଣ୍ଡିଆ।